ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ। ଇସ୍ରାଏଲ, ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହିଛି ଇସ୍ରାଏଲ ଉପରେ। ଇସ୍ରାଏଲ ଓ ପ୍ୟାଲେସ୍ତାଇନ ମଧ୍ୟରେ ଫୁଲ୍ ସ୍କେଲ୍ ୱାରର ଆଶଙ୍କା ଦିନକୁ ଦିନ ବଢ଼ିବାରେ ଲାଗିଛି। ସିରିଆ ତରଫରୁ ଇସ୍ରାଏଲକୁ ଆକ୍ରମଣ ତଥା ୟୁଏସଏ ଡିପ୍ଲୟ କଲା ଏଫ୍-18 ଫାଇଟର ଜେଟ୍। କ'ଣ ଇସ୍ରାଏଲ ଏକ ଥ୍ରୀ ଫ୍ରଣ୍ଟ ୱାର କରିପାରେ? ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ଇସ୍ରାଏଲ ଓ ହମାସ ମଧ୍ୟରେ କଳହ ଏବେ ଧୀରେ ଧୀରେ ତାର କାୟା ବିସ୍ତାର କରିବାକୁ ଲାଗିଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ତାର ସମ୍ପୂର୍ଣ୍ଣ ସୈନ୍ୟବାହିନୀକୁ ଟ୍ୟାଙ୍କ ଏବଂ ଆର୍ଟିଲେରୀ ସହିତ ଗାଜା ଘେରାଉ କରିବା ପାଇଁ ପଠାଇ ଦେଇଛି। ତ ବର୍ତ୍ତମାନ ଆପଣଙ୍କ ମନକୁ ଏହା ପ୍ରଶ୍ନ ଆସିପାରେ ଯେ ଇସ୍ରାଏଲ ହାମାସ ମଧ୍ୟରେ କ'ଣ ଫୁଲ୍ ସ୍କେଲ୍ ୱାର ହେଇପାରେ? ତ ଏହାର ଉତ୍ତର ହେଉଛି ହଁ। ବର୍ତ୍ତମାନ ସମୟରେ ଇସ୍ରାଏଲର ଆଗ୍ରେସନ ଦେଖି ଏହା ଲାଗୁଛି ଯେ ଫୁଲ୍ ସ୍କେଲ୍ ୱାରର ଆଶଙ୍କା ବହୁତ ଅଧିକ ଏବଂ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଫୁଲ୍ ସ୍କେଲ୍ ୱାର ବି ହେଇପାରେ। ତ ଆପଣ ଏବେ ଏହା କହିପାରନ୍ତି, ହମାସ ଏକ ଛୋଟିଆ ସଂଗଠନ ଏବଂ ଇସ୍ରାଏଲ ନିଜ ଭିତରେ ଏକ ପୁରା ଦେଶ। ତ ହମାସ କ'ଣ ଇସ୍ରାଏଲ ସହିତ କମ୍ପିଟ୍ କରିପାରିବ ବା ହମାସ କ'ଣ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିପାରିବ? ହମାସ ପାଖରେ ଏତେ ଟଙ୍କା ଆସିବ କୋଉଠୁ? ଆପଣ ଜାଣି ରଖନ୍ତୁ, ହମାସ ଏକ ଇରାନିଆନ ବ୍ୟାକ୍ ଗ୍ରୁପ। ହମାସକୁ ଇରାନ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରେ। କେବଳ ଆର୍ଥିକ ସାହାଯ୍ୟ ନୁହେଁ, ଇରାନ ମଧ୍ୟ ହମାସକୁ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର କିଣିବାରେ ସାହାଯ୍ୟ କରେ। ତ ଆପଣ ଏବେ କହିପାରନ୍ତି, ଇରାନ ସହିତ କ'ଣ ଇସ୍ରାଏଲର ଯୁଦ୍ଧ ହେଇପାରେ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହାର ଆଶଙ୍କା ବହୁତ କମ୍ ଯେ ଇରାନ ସିଧାସଳଖ ଇସ୍ରାଏଲ ସହିତ ଯୁଦ୍ଧ କରିବ। କିନ୍ତୁ ଭବିଷ୍ୟତରେ ଯେତେବେଳେ ଇସ୍ରାଏଲ ଗାଜା ଉପରେ ବହୁତ ଅଧିକ ଆକ୍ରମଣ କରେ, ସେତେବେଳେ ହୁଏତ ଇରାନ ତରଫରୁ କିଛି ରେସ୍ପନ୍ସ ମିଳିପାରେ। ତ ବର୍ତ୍ତମାନ ସମୟରେ ସବୁଠୁ ଅଧିକା ସଫର କରିବେ ବା ସବୁଠୁ ଅଧିକା କ୍ଷତି ସହିବେ ପ୍ୟାଲେସ୍ତାଇନ ଗାଜାର ଅଧିବାସୀ, ଗାଜାର ନିରୀହ ଜନତା, ଯେଉଁମାନଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷରେ ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ। ଏହା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ଗାଜା ଉପରେ ଇସ୍ରାଏଲର ଆକ୍ସନକୁ ଦେଖି ସିରିଆ ତରଫରୁ ଇସ୍ରାଏଲକୁ ଆକ୍ରମଣ କରାଯାଇଛି, ଯାହାକି ସିରିଆ ବେକ୍ଡ କିଛି ଗ୍ରୁପମାନଙ୍କ ଦ୍ୱାରା କରାଯାଇଛି ବୋଲି ଆଶଙ୍କା କରାଯାଏ। ଏହି ଗ୍ରୁପମାନଙ୍କ ଦ୍ୱାରା ଇସ୍ରାଏଲକୁ ମିସାଇଲ ବା ରକେଟ ମାଡ଼ କରାଯାଇଅଛି। ବର୍ତ୍ତମାନ ଇସ୍ରାଏଲ ପାଇଁ ଏହା ଟୁ ଫ୍ରଣ୍ଟ ୱାର ବି ହେଇପାରେ। ବର୍ତ୍ତମାନ ସମୟରେ ଏକ ପ୍ରକାର ଇସ୍ରାଏଲ ଟୁ ଫ୍ରଣ୍ଟ ୱାର ପାଇଁ ସଜାଗ ରହିଛି। ଏହା ଥ୍ରୀ ଫ୍ରଣ୍ଟ ୱାର ବି ହେଇପାରେ, ଯେତେବେଳେ କି ଜର୍ଡନ ଏହି ଯୁଦ୍ଧକୁ ଡେଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଜର୍ଡନ ଏହି ଯୁଦ୍ଧକୁ ଡେଇଁ ପଡ଼ିବା ହୁଏତ ଏହାର ଆଶଙ୍କା କମ୍ ଅଛି। ତ ଆପଣଙ୍କ ମନକୁ ବର୍ତ୍ତମାନ ପ୍ରଶ୍ନ ଆସିପାରେ ଯେ ଇସ୍ରାଏଲ କ'ଣ ଟୁ ଏବଂ ଥ୍ରୀ ଫ୍ରଣ୍ଟ ୱାରକୁ ପ୍ରସ୍ତୁତ ଅଛି? ତ ଏହାର ଉତ୍ତର ହେଉଛି ହଁ। ଏହା ପ୍ରଥମ ନୁହେଁ, ଇସ୍ରାଏଲ ଆଗରୁ ମଧ୍ୟ ଏପରି କରିସାରିଛି। 1967 ମସିହା, ଯେଉଁ ମସିହାରେ କି ଇସ୍ରାଏଲ ଉପରେ ସିରିଆ, ଲେବାନନ, ଇଜିପ୍ଟ ଏବଂ ଅନ୍ୟ କେତେକ ଗ୍ରୁପ ମାନେ ମିଳିତ ଭାବରେ ଆକ୍ରମଣ କଲେ, କିନ୍ତୁ ଶେଷରେ ବିଜୟ ଇସ୍ରାଏଲରେ ହିଁ ହେଇଥିଲା। କିନ୍ତୁ ବର୍ତ୍ତମାନ ହୁଏତ ଏହାର ଚାନ୍ସ ବହୁତ ହିଁ କମ୍। ଏହାର ଚାନ୍ସ କମ୍ ହେଲେ ବି ଇସ୍ରାଏଲ ସାମ୍ନାରେ ବର୍ତ୍ତମାନ ନର୍ଥ ଏବଂ ସାଉଥ ଯୁଦ୍ଧର ଚ୍ୟାଲେଞ୍ଜ ଅଛି। ତ ବର୍ତ୍ତମାନ ସମୟରେ ଗାଜାର ନିରୀହ ଜନତାଙ୍କ ପାଖରେ ନିଜ ଘର ଛାଡ଼ି ଯିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏହି ସମୟରେ ଇଜିପ୍ଟ ଗାଜାର ନିରୀହ ଜନତାଙ୍କ ପାଇଁ ଏକ ସାହାଯ୍ୟର ହାତ ବଢ଼ିଛି କହିଲେ ଭୁଲ ହେବ ନାହିଁ। ଇଜିପ୍ଟ ତା ବର୍ଡରକୁ ସମ୍ପୂର୍ଣ୍ଣ ରୂପେ ଖୋଲା କରିଦେଇଛି ଗାଜାରୁ ପଳାୟନ କରୁଥିବା ଲୋକଙ୍କ ପାଇଁ ଏବଂ ଇଜିପ୍ଟ ଯଥାସମ୍ଭବ ସାହାଯ୍ୟ କରୁଛି ଗାଜାରୁ ପଳାୟନ କରୁଥିବା ଲୋକଙ୍କୁ। ଏହାଛଡ଼ା ଇଜିପ୍ଟ ମଧ୍ୟ ମେଡିକାଲ ଆସିଷ୍ଟାନ୍ସ ଯୋଗାଏ ଏହି ଲୋକମାନଙ୍କୁ। ତ ବର୍ତ୍ତମାନ ଆପଣ କହିପାରନ୍ତି, ଇଜିପ୍ଟ କ'ଣ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ? ତ ବର୍ତ୍ତମାନ ଏହାର ଆଶଙ୍କା ବହୁତ ହି କମ୍। ପ୍ରାୟତଃ ନା କହିଲେ ଚଳେ, ଇଜିପ୍ଟ ପ୍ରାୟ ଇସ୍ରାଏଲ ଉପରେ ଆକ୍ରମଣ କରିବ ନାହିଁ। କିନ୍ତୁ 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 ବେଞ୍ଜାମିନ ନେତାନ୍ୟାହୁ ଇସ୍ରାଏଲର ସୈନ୍ୟ ଏବଂ ଦେଶବାସୀଙ୍କୁ ୱାର୍ନ କରିଦେଇଛନ୍ତି ଯେ ଟୁ ଫ୍ରଣ୍ଟ ୱାର ପାଇଁ ପ୍ରସ୍ତୁତ ରୁହ। ଏହାର ଅର୍ଥ ହେଉଛି ଇସ୍ରାଏଲ ୱାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତ ଯେମିତିକି ବର୍ତ୍ତମାନ ଲେବାନନ ଏବଂ ସିରିଆ ତରଫରୁ ରକେଟ ବର୍ଷଣ କରାଯାଉଛି, ତ ଏହା କୁହାଯାଇପାରେ ଯେ ବହୁତ ଜଲ୍ଦି ଏକ ଟୁ ଫ୍ରଣ୍ଟ ୱାର ଷ୍ଟାର୍ଟ ହେଇପାରେ। ତ ବର୍ତ୍ତମାନ ସମୟରେ ଇରାନ ବ୍ୟାକ୍ଡ ହାମାସ ଏବଂ ଇସ୍ରାଏଲର ଆଗ୍ରେସନକୁ ଦେଖି ତ ଏହା ଜଣାପଡ଼ୁନି ଯେ ଯୁଦ୍ଧ ବିନା ଆଶଙ୍କା ଟଳି ଯାଇପାରେ। ତ ଇସ୍ରାଏଲ କ'ଣ ଟୁ ଫ୍ରଣ୍ଟ ୱାର କରିବ? ତ ଏହାର ଉତ୍ତର ହେଉଛି କିଛି ବି ହେଇପାରେ, ତାହା ସମୟ ସହିତ ଜଣାପଡ଼ିବ। ଏହା ହେଉଛି ଶେଷ ଏହି ଭିଡ଼ିଓର। ଅଧିକା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ।